ଓ ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ, ରାମେଷ୍ଟ ଫାଲ୍ଗୁନ ସଖା, ପିଙ୍ଗାକ୍ଷୋ ମିତ ବିକ୍ରମ। ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶନ, ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବ ଦର୍ପହା। ଦ୍ୱାଦଶୈତାନି ନାମାନି କପୀନ୍ଦ୍ରସ୍ୟ ମହାତ୍ମନ, ସ୍ୱାପକାଳେ ପଠେ ନିତ୍ୟಂ ଯାତ୍ରାକାଳେ ବିଶେଷତଃ, ତସ୍ୟ ମୃତ୍ୟୁ ଭୟ ନାସ୍ତି, ସର୍ବତ୍ର ବିଜୟୀ ଭବେତ୍। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଜୀବନ ପରିବର୍ତ୍ତନରେ ହନୁମାନଙ୍କର ଭୂମିକା ଅତି ଉଚ୍ଚକୋଟୀର ଥିବାରୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ହନୁମାନଙ୍କ ଚରିତ୍ରକୁ ବିଶ୍ୱବିଦିତ କରିବା ପାଇଁ ଶ୍ରୀରାମଚରିତ ମାନସରେ ସୁନ୍ଦରକାଣ୍ଡରେ ହନୁମାନଜୀଙ୍କର ସମସ୍ତ ତଥ୍ୟ ଏବଂ ତତ୍ତ୍ୱ ଅତି ସୁନ୍ଦର ଭାବରେ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି। ହନୁମାନ ଚରିତ କଥା ଯେତେବେଳେ ଆସେ, ସେତେବେଳେ ଆସେ ହନୁମାନଜୀଙ୍କର ଚାଳିଶା। ଏବଂ ଏହି ହନୁମାନ ଚାଳିଶା ଲେଖିବା ପାଇଁ ସନ୍ଥ ତୁଳସୀ ଦାସଜୀ ମହାରାଜ ଯେତେବେଳେ କାରାଗାର ଭିତରେ ଜେଲ ଦଣ୍ଡ ଭୋଗିଥିଲେ ଏବଂ କାରାଗାର ଭିତରେ ଥାଇ ହନୁମାନଙ୍କୁ ଆବାହନ କରିଥିଲେ, ହନୁମାନ ଅତୁଳିତ ବଳର ପ୍ରତୀକ ହେଇ ସିଧାସଳଖ ତୁଳସୀ ଦାସଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସେଇଠି ଥାଇ ସେ ହନୁମାନ ଚାଳିଶା ରଚନା କରିଥିଲେ। ହନୁମାନ ହେଉଛନ୍ତି ଅତୁଳିତ ବଳଧାମର ଅଧିକାରୀ, ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ, ଅଦ୍ଭୁତ ପରାକ୍ରମୀ, ବୈଷ୍ଣବ ବ୍ରହ୍ମଚର୍ଯ୍ୟର ଆଦର୍ଶ, ସେବା ଧର୍ମର ପ୍ରତୀକ, ରାମ କଥା ଅନୁରାଗୀ। ସୀତାଙ୍କୁ ଉଦ୍ଧାର କରିବାରେ ତାଙ୍କର ଭୂମିକା ଅତି ଉଚ୍ଚକୋଟୀର। ହନୁମାନଙ୍କ ଚରିତ୍ରର ତୁଳନା କରିବା ସାଧାରଣ ମନୁଷ୍ୟ ପ୍ରକାରେ ଅନେକ କଷ୍ଟକର ହେଇଥାଏ। ତେଣୁ ଯେତେବେଳେ ଭକ୍ତ ହନୁମାନଙ୍କ ଅନୁସନ୍ଧାନରେ ଯାଏ, ସେତେବେଳେ ପ୍ରଥମେ ଗୁରୁଙ୍କର କଥା ଆସେ। ଗୁରୁ ହେଉଛନ୍ତି ସ୍ୱୟଂ ଶମ୍ଭୁ। ବିନା ଗୁରୁରେ ଏ ସଂସାରରୁ ମୁକ୍ତି ମିଳିବା ଅସମ୍ଭବ। ସେଥିପାଇଁ ସନ୍ଥ ତୁଳସୀ ଦାସଜୀ ମହାରାଜ ପ୍ରଥମେ ଯେତେବେଳେ ଲେଖିଲେ ଶ୍ରୀରାମଚରିତ ମାନସ, ସମସ୍ତେ ଲେଖିଛନ୍ତି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତେ ରାମାୟଣ ଲେଖିଛନ୍ତି, ତୁଳସୀ ଦାସ କିନ୍ତୁ ଲେଖିଲେ ଶ୍ରୀରାମଚରିତ ମାନସ। ମାନସ, ମାନସରେ ତିନୋଟି ଅକ୍ଷର ଅଛି। ପ୍ରଥମ ଦୁଇଟି ଅକ୍ଷରକୁ ଯୋଡ଼ିଲେ ମନ। ମନକୁ ଯିଏ ବଶୀଭୂତ କରିପାରେ, ସେ ହେଉଛନ୍ତି ମାନସ। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଏକମାତ୍ର ଗ୍ରନ୍ଥ ଯାହା ବିଶ୍ୱବିଦିତ ହୋଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷକୁ ଉଚ୍ଚକୋଟୀରେ ଆଣିବାରେ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଜି ଅଯୋଧ୍ୟାରେ ସେଇ ଶ୍ରୀରାମଚରିତ ମାନସ ଗ୍ରନ୍ଥ ବିଶ୍ୱବିଦିତ ହୋଇ ରାଷ୍ଟ୍ର ଗ୍ରନ୍ଥ ଭାବରେ ଘୋଷଣା ହେବାକୁ ଯାଉଛି। ସେଥିପାଇଁ ତୁଳସୀ ଦାସ ପ୍ରଥମେ ଗୁରୁଙ୍କୁ ବନ୍ଦନା କରିଥିଲେ। ବନ୍ଦଉଁ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁମତି ଅନୁରାଗା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋହି। ସେଇ ପରମାତ୍ମା ପୁରୁଷୋତ୍ତମ ରାମଙ୍କର କୃପା ନହେଲେ ଅତୁଳିତ ବଳଧାମର ଅଧିକାରୀ ହନୁମାନ ହୋଇପାରିନଥାନ୍ତେ ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ହନୁମାନଜୀଙ୍କ ଚରିତ୍ର ସର୍ବବିଦିତ ହେଇନଥାନ୍ତା ଏବଂ ଚାରି ଯୁଗରେ ଅମରାବତୀର କାବ୍ୟ ରଚନା କରିପାରିନଥାନ୍ତେ। ତେଣୁ ଆଜି ଏଥିରେ ମୁଖନିସୃତ ବାଣୀରେ ମୁଁ ସର୍ବବିଦିତ କହିବାକୁ ଚାହେଁ, ସମସ୍ତେ ହନୁମାନ ଚାଳିଶା ପାଠ କରନ୍ତୁ। ରୋଗମୁକ୍ତ ଭାରତରେ ହନୁମାନ ଚାଳିଶାର ଭୂମିକା ଅଖଣ୍ଡ ରହୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।